ଗତ 2 ବର୍ଷ ମଧ୍ୟରେ ଦେଶ ଏବଂ ରାଜ୍ୟ ସମେତ କଳାହାଣ୍ଡି ଜିଲ୍ଲାରେ କରୋନା କଟକଣା ଲାଗି ରହିଥିଲା ବେଳେ ଘୁମୁରାରେ 2023ରେ ସେଭଳି କୌଣସି କଟକଣା ନଥିବାରୁ ଧୁମଧାମରେ କଳାହାଣ୍ଡି ଉତ୍ସବ ପାଳନ ହେବ ବୋଲି ଅନୁମାନ କରାଯାଉଛି। ଆଜି ଜୟପାଟଣା ବ୍ଲକ ଖଳିଆଫଟା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ସାମିଲ ହେବା ପାଇଁ ପଞ୍ଚାୟତ ପକ୍ଷରୁ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡି, ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଗ୍ରାମବାସୀଙ୍କୁ ନିମନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି। ନିମନ୍ତ୍ରିତ ଛାତ୍ରଛାତ୍ରୀମାନଙ୍କ ସହ ଅନେକ ପଞ୍ଚାୟତମାନଙ୍କରୁ ଅନେକ କଳାକାର ଉତ୍ସବରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର ବକ୍ତୃତା, ନୃତ୍ୟ, ସଙ୍ଗୀତ ଭଳି ଆକର୍ଷଣମୂଳକ କଳା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଆୟୋଜିତ ଏହି ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଥବିର ବାଗଙ୍କ ସହ ଖଳିଆଫଟା ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ, ପିଇଓ, ଜିଆର୍ଏସ୍ ଏବଂ ସମସ୍ତ ୱାର୍ଡର ୱାର୍ଡ ମେମ୍ବର ସମେତ ବ୍ଲକ ପର୍ଯ୍ୟଟକ ଭାବେ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ପାତ୍ର, ପୁରୁଷୋତ୍ତମ ମାଝୀ ଏହି ଉତ୍ସବର ଆନନ୍ଦ ଉପଭୋଗ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ।